ତୁ ଏତେ ଭଲ ହେଲୁ କାହିଁ, ତୁ ଏତେ ଭଲ ହେଲୁ କାହିଁ, ସତେ ଭଲ ପାଇବାକୁ 7 ଜନମ ବି ମୋ ପାଇଁ ପଡ଼ିବ ଊଣା। ତତେ ଦେଖିଦେଲେ ଲାଗେ ଦେଖୁଛି ମୋର ଖୁଦାକୁ, ହଁ ସେଥିପାଇଁ ତତେ ଡର ଲାଗେ ଛୁଇଁବାକୁ। ନିଶ୍ୱାସ ନେଲେ ତୁ ବଞ୍ଚୁଛି ରେ ମୁଁ ସାଜଣା। ଓ ଓ ଓ ଓ ଓ ଓ ଓ ଓ ଓ ପଥର ହେଇ ମୁଁ ପଡ଼ିଥିଲି, ତୋ ଛୁଆଁରେ ମୂର୍ତ୍ତି ମୁଁ ବନିଗଲି। ପରିଟେ ହେଇ ଯେ କାଲି ଡ୍ରିମ୍ରେ ଥିଲା, ଆଇ ଲଭ୍ ୟୁ ଆଜି ସେ କହିଦେଲା। ତୁ ମୋ ପାଇଁ ଆଜି ହେଇଛୁ ଏତେ ଜରୁରୀ, ଲାଗେ ମୋ ଜୀବନେ ସାଜି ସାରିଛୁ ତୁ କମଜୋରି। କୋଟିଏ ଜନ୍ମର ପୁଣ୍ୟ ଫଳ ତୁ ରାଞ୍ଜଣା। ଓ ଓ ଓ ଓ ଓ ଓ